ଜୟ ଶ୍ରୀରାମ। ଶୁଭ ସକାଳ ସମସ୍ତଙ୍କୁ। ଆମେ ମା ପୁଅ ସକାଳୁ ସକାଳୁ ଉଠିକିନା ଟିକେ ଗେହ୍ଲା ହେଉଥିଲୁ। ତ ରବିବାର ଯେହେତୁ ଆମର ମାନେ ବହୁତ ସାରା କାମ ଅଛି, ତ ଉଠିକିନା ଲାଗି ପଡ଼ିଲୁ କାମରେ। ଯେମିତିକି ଅଫିସିଆଲି ସମସ୍ତଙ୍କର ତ ଛୁଟି ଥାଏ, କିନ୍ତୁ ଆମ ନାରୀମାନଙ୍କର ଛୁଟି ନଥାଏ। ସବୁ ଗୃହିଣୀମାନେ ଏଇ ରବିବାର ହେଲେ ହିଁ ତାଙ୍କର ଅଧିକ କାମ। ଯେମିତିକି ପୁନେଇ ପର୍ବ, କିଛି ଭଲ ମନ୍ଦ ଦିନ ହେଲେ ହିଁ ତାଙ୍କର, ଆମମାନଙ୍କର ବହୁତ ସାରା କାମ ଥାଏ। ପୁରୁଷମାନଙ୍କର ତ ଅଫିସ୍ ଯାଆନ୍ତି, ଯାହା ବି ହଉ ଛୁଟି ଥାଏ, କିନ୍ତୁ ରୋଷେଇ ଘରର ଛୁଟି ଆମକୁ କେବେ ମିଳିନଥାଏ। ତ ସେଇଭଳି ଆଜି ରବିବାର ଥିଲା, ତ ଘର ସଫାସଫି, ଝଡ଼ାଝଡ଼ି କରିକି, ପୁଣି କପଡ଼ା ସପ୍ତାହ ଯାକରେ ଯେତେକ ସବୁ ସଫା କରିବା ପରେ ମୁଁ ଚାଲିଲି ରୋଷେଇ ଘରକୁ। ତ ଆମ ଘରେ ଦୁଇଟା ଟିମ୍। ମୁଁ ହେଉଛି ବିନା ପିଆଜ ରସୁଣ ବାଲା, ଆଉ ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର, ଏମିତିକି ଆମ ଫ୍ୟାମିଲିରେ ଆଉ ଯେତିକି ଲୋକ ଅଛନ୍ତି, ସେମାନେ ସବୁ ପୁରା ପିଓର ନନଭେଜ୍ ପାର୍ଟି। ତ ତାଙ୍କ ପାଇଁ ଆଇଁଷ, ମୋର ସାଧା। ତ ସେଥିପାଇଁ ମୋର ଆଗ ପରିବାପତ୍ର କାଟିକି ମୋର ଆଗ ବନେଇକି ରଖିଦେଲି ତାଙ୍କର ଚିକେନ୍। ତାର ମଝିରେ ମୋତେ ଟିକେ ଇଚ୍ଛା ହେଲା, ପିଇଦେଲି ଟିକେ ଜୁସ୍ ବନେଇକି। ତାପରେ ଆସିଗଲି, ଖଟ ଫଟରେ ଯେଉଁ ବାହାର କରିକି ସବୁ ସଫା କରିଥିଲି, ଆସିଗଲି, ତାକୁ ସଜାଡ଼ି ନେଲି। ତାପରେ ସ୍ୱାମୀ ସ୍ତ୍ରୀ ମିଶିକି ଯେତିକି ସାରା ସଫା ହେଇଥିଲା, ତାକୁ ବସିକି ଫୋଲ୍ଡ କଲୁ ଟିକେ ଖାଇ ଖାଇକା, ଦୁଃଖ ସୁଖ ହେଇ ହେଇକା। ଏମିତି ଆଜି ଗୋଟେ ଦିନ ପଳେଇଗଲା। ସନ୍ଧ୍ୟା ହେଲା ଯେମିତି, ଆମେ ଟିକେ ଥଣ୍ଡା ପବନ ଖାଇବା ପାଇଁ ନଈକୂଳକୁ ପଳେଇଗଲୁ। ସତ୍ର ବଜାରକୁ ପରିବା ପାଇଁ ପଳେଇଲୁ। ତାପରେ ସମସ୍ତେ ମିଶିକି ଆମେ ବସି ଖାଇନେଲୁ। ଖାଇବା ପରେ ରହିଲି, ନମସ୍କାର।